സരസ്വതി കൃഷ്ണം നാരായണം വന്ദേ കൃഷ്ണം വന്ദേ പ്രജപ്രിയം കൃഷ്ണം ദൈപായനം വന്ദേ കൃഷ്ണം വന്ദേ യഥാസുതം ലീലാദ്രൗസംഖമധ്യേ ശതദളകമലേ രത്നസിംഹാസനസ്ഥം സർവ അലങ്കാരയുക്തം നവഘമരുചിരം സംയുതം ചന്ദ്രദേവം ഭദ്രായ വാമഭാഗേ രഥചന്ദ്രയുതം ബ്രഹ്മരുദ്രേന്ദ്രവർണ്ണം സർവേശം സജന പരിമിതം ബ്രഹ്മവരോഹം വേദനം സരണേശം സജന പരിമിതം ബ്രഹ്മവരോ ശ്യാമതി
శ్రీమద్భాగవత భగవానికి జయ, త్రిలోచనదేవ స్వామికి జయ, శ్రీ పరికత మహారాజుకి జయ, వేదవ్యాస భగవానికి జయ, శ్రీ జగన్నాథ మహాప్రభుకి జయ, శ్రీవదేవునికి జయ, సుభద్రామయాకి జయ, దర్శన మహారాజుకి జయ, గురుదేవ భగవానికి జయ, ఆపణాపణి గురుదేవ స్వామికి జయ, ఆపణాపణి పితామతాకి జయ, బాబా వైకుంఠనాథ భాగవత ప్రచార సమితికి జయ, అజకా సతసంగకి జయ, శమ సంతనకి జయ, శమ విత్రనకి జయ, శమ భక్తనకి జయ, సమస్త జన కళ్యాణ హరువులన్నీ గవా. జయ జగన్నాథ. అనంతపటి బ్రహ్మాండర నాథ, సర్వేశ్వర సర్వనియంత సర్వంతర్జాని సర్వ కళ్యాణ పద మహాప్రభు జగత్తరనాథ జగన్నాథ దేవదేవ బలదేవ దేవిమాత సుభద్ర చక్రరాజ సుదర్శనజీ ప్రాతస్మరణీయ చీరవందనీయ పరమ కరుణిక గురుదేవ్ భగవాన్ శ్రీకృష్ణకర వామయ అవతార్ శ్రీమద్ భాగవతునికి అనంతపటి భక్తి ప్రణతి నివేదన కరి దేవకీ నందన జశోదా నందన గోపి ప్రణధన శ్రీ బ్రజ మండన దశరాజ రసికేంద్ర మౌళి శ్రీమద్ భాగవతుల ఆరాధ్య దేవత భగవాన్ శ్రీకృష్ణకు వందన పూర్వక మా రాధారణి మంచిరి విరాజిత మూర ప్రాతస్మరణీయ గురుదేవ్ భగవానుకర అహితికి కరుణారు ఏ పవిత్ర క్షేత్ర ଯାହା ପୌରାଣିକ ମାନେ ମତ ଦିଅନ୍ତି, ଐତିହାସିକ ମାନେ ବିଶ୍ୱାସ କରନ୍ତି, ପରାଶର ମୁନିଙ୍କର ପବିତ୍ର ତପସ୍ଥଳୀ ପରାଦୀପ, ଭଗବାନ ବେଦବ୍ୟାସଙ୍କର ପିତା ହେଉଛନ୍ତି ପରାଶର ମହାମୁନି, ଏହି ପବିତ୍ର ଭୂମିରେ ଏହି ଦ୍ୱୀପରେ ତାଙ୍କର ବାସସ୍ଥାନ ଥିଲା ବୋଲି ପୌରାଣିକ ମାନେ ଐତିହାସିକ ମାନେ ମତ ଦିଅନ୍ତି। ଏ ଭୂମିକୁ ବାରମ୍ବାର ପ୍ରଣାମ। ମା ମହାଲକ୍ଷ୍ମୀ ସଦା ସର୍ବଦା ଯେଉଁଠି ଲୀଳା କରୁଛନ୍ତି ଖେଳୁଛନ୍ତି, ସମସ୍ତେ ସେଇ ଲକ୍ଷ୍ମୀଙ୍କ ପଛରେ ଧାଇଁକିରି ଆସିଛନ୍ତି ଏଠିକି। ତେଣୁ ସମସ୍ତଙ୍କୁ ପ୍ରଣାମ। ଏଇ ପବିତ୍ର ଭୂମିରେ ଯେଉଁମାନେ ବାସ କରୁଛନ୍ତି ସମସ୍ତଙ୍କୁ ଭକ୍ତିଗତ ପ୍ରଣତି ନିବେଦନ କରି ବାବା ବୈକୁଣ୍ଠନାଥ ଭାଗବତ ପ୍ରଚାର ସମିତି ମଧୁବନ ପାରାଦୀପ ଆନୁକୂଲ୍ୟରେ ପ୍ରାୟୋଜିତ ଦ୍ୱାଦଶ ବାର୍ଷିକ ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞର କର୍ଣ୍ଣଧାର ସ୍ୱରୂପ ବରେଣ୍ୟ ବ୍ୟାସଜୀ ମହାରାଜୀ ଧାରାକୀ ମଣ୍ଡଳୀ ଭଗବାନଙ୍କ ସେବାରେ ନିୟୋଜିତ ହୋଇଥିବା ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ, ଆଜିର ଏହି ପବିତ୍ର ଦ୍ୱାଦଶ ବାର୍ଷିକ କାର୍ଯ୍ୟକ୍ରମକୁ ଶୁଭ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିବା ଉଦ୍ଘାଟକ ପରମ ପୂଜ୍ୟ ତଥା ଓଡ଼ିଶା ସାଧୁସନ୍ତ ସମାଜ ଜଗତସିଂହପୁରର ପୂଜ୍ୟ ସଭାପତି ମହନ୍ତ ଶ୍ରୀ ଚିନ୍ତାମଣି ପର୍ବତ ଗୋସ୍ୱାମୀଜୀଙ୍କର ଶ୍ରୀ ଚରଣତଳେ ଭକ୍ତିଗତ ପ୍ରଣାମ ଏବଂ ଆମମାନଙ୍କର ଭାଇ ଯିଏ ଟିକେ ପୂର୍ବରୁ କହୁଥିଲେ କାଉନସିଲର ଶଙ୍କର ଭାଇ ଏବଂ ମଞ୍ଚ ଉପରେ ଆଉ ମଞ୍ଚ ତଳେ ବସିଥିବା ଭାଗବତ ପରିବାର ତଥା ଭାଗବତ ଅନୁରାଗୀ ମୋର ପୂଜ୍ୟ ସମସ୍ତ ଗୁରୁଜନ ମଣ୍ଡଳୀ ଭକ୍ତିମତୀ ମା ମାନେ ବାଲଗୋପାଲ ସ୍ୱରୂପୀ କୁନି କୁନି ପିଲାମାନେ ଦୃଶ୍ୟ ଅଦୃଶ୍ୟରେ ଦେହ ବିଦେହରେ ଶରୀର ଅଶରୀର ଭାବରେ ରହି ଭାଗବତ ଭଗବାନଙ୍କର ଅମୃତମୟ କଥାକୁ ଆସ୍ୱାଦନ କରିବାକୁ ପ୍ରତୀକ୍ଷାରତ ଦିବ୍ୟାତ୍ମା ସକଳ ଘଟେ ନାରାୟଣ ଅନାଦି ପରମ କାରଣ ଈଶ୍ୱର ବସେ ସର୍ବଦେହେ ଏ ଘିନି ନମୁଛି ନିର୍ଭୟେ ସମସ୍ତଙ୍କ ଭିତରେ ସେହି ଭଗବାନ ଆତ୍ମାରାମ ରୂପରେ ବିରାଜମାନ କରିଥିବାରୁ ସମସ୍ତଙ୍କ ଚରଣ ଧୂଳିକି ଏ ମଥାରେ ମୌଳି ମନେ କରି ସମସ୍ତଙ୍କୁ ପ୍ରଣାମ ନିବେଦନ କରି ଆଜି ଦ୍ୱାଦଶ ବାର୍ଷିକ ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରିବା ପୂର୍ବରୁ ସମସ୍ତେ ପ୍ରଥମେ ଭଗବାନଙ୍କର ସଂକୀର୍ତ୍ତନ କରିବା। ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ବି ଅନୁରୋଧ କରିବା, କୁନି କୁନି ପିଲାମାନେ ଏପଟ ସେପଟେ ବୁଲୁଛନ୍ତି, ତାଙ୍କୁ ଗୋଟେ ଗାଡ଼ି ଶାନ୍ତିରେ ବସେଇବା ବ୍ୟବସ୍ଥା କରିବା। ଯେଉଁମାନେ ନ୍ୟାୟୀ ତଳେ ନ ବସିପାରିବେ ତାଙ୍କ ପାଇଁ ବହୁତ ଯଥେଷ୍ଟ ଚେୟାରର ବ୍ୟବସ୍ଥା ଅଛି। କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବା, ଯେଉଁ ବୟସ୍କ ଲୋକମାନେ ବସିପାରିବେନି ତାଙ୍କ ପାଇଁ ଅପସନ୍ ରହୁ, ସେମାନେ ବସିବାର ବ୍ୟବସ୍ଥା ଅଛି, ଚେୟାର ତାଙ୍କୁ ଯୋଗାଇ ଦେବେ। ପୂଜ୍ୟ ବାବାଙ୍କୁ ପ୍ରଣାମ।
ତେଣୁ ବେଦେ ରମଣି ଚୈବ ପୁରାଣେ ଭାରତେ ତଥା ଆଦ୍ୟମ ମଧ୍ୟମ ଚ ପ୍ରାନ୍ତେ ଚ ହରି ସର୍ବତ୍ର ହିତେ ବୋଲେ ଶ୍ରୀମଦ ଭାଗବତ ଭଗବାନ ଜୟ ବେଦ ବେଦାନ୍ତ ଉପନିଷଦ ଆରମ୍ଭିକ ସଂହିତାକାଳୀନ ପୁରାଣ ଉପପୁରାଣ ଧର୍ମ ସାଂଖ୍ୟ ମୀମାଂସା ଦର୍ଶନ ସବୁ ଶାସ୍ତ୍ରରେ ଭଗବାନଙ୍କର ନାମକୁ ବହୁତ ସୁନ୍ଦର ଭାବରେ କୀର୍ତ୍ତନ କରିବା ପାଇଁ କୁହାଯାଇଛି। ପୁଣି ଏ କଳିଯୁଗ କଲି କେବଳ ପାପ ପୟନି ଜନମ ଆମେ ସେପଟେ ଶୁଣୁଛେ ରାମ ଦୟା ପରେ ଶୁଣ ଆନୁକୂଲ୍ୟରେ ସୁନ୍ଦର ଭାବରେ ରାମଚରିତ ମାନସ ହଉଛି ରୁଷମ ଶୁଣୁଛି ଦର୍ଶନ ସେଇ କଥା କହିଛନ୍ତି ହେଲେ କଲି କେବଳ ମୂଲ ମନି ପାପ ସୁନ୍ଦର ଢଙ୍ଗରେ ମହାପୁରୁଷ କହୁଛନ୍ତି ତୁଳସୀଦାସ ଗୋସ୍ୱାମୀ ନାମ କାମ କଳିଯୁଗରେ ଆମେମାନେ ସମସ୍ତେ କଲି କେବଳ ମଲ ମୂଲ ମଲିନା ପାପ ପୟୋନିଧି ଜନମ ମଲିନା ପାପର ପୟୋନିଧି କହିଲେ ସମୁଦ୍ର ଏ ପାପ ସମୁଦ୍ର ଭିତରେ ଆମ ଜନ ମନ ମଣିଷର ମନ ମିନ ଭଳିଆ ଗାଣ୍ଠି ମାଛ ଯେମିତି ଗୁଳିଆ ପାଣିରେ ବଞ୍ଚିବା ପାଇଁ ପାଟି ପାଖ ପାଖ କରୁଥାଏ ଆଉ ଏବେ ତ ପାରାଦ୍ୱୀପରେ ଏତେ କେମିକାଲ ରିଆକ୍ସନ ହେଉଛି ମାଛ ନିହାତି ମରୁଛନ୍ତି ବୋଲିକିରି ଖବରକାଗଜରେ ଟିଭିରେ ଦେଖାଉଛି। ଆମେ ସମସ୍ତେ ଏ ସଂସାର ରୂପକ ପୋଖରୀରେ ଆମ ମନ ହଉଛି ମାଛ ମିନ ଭଳିଆ ଆମେ ସକାଳୁ ଉଠିଲେ ବାଲାନ୍ସ କରିବା ଲୋକ କେତେ ରହିଲା କେତେ ଗଲା କାହିଁକି ନା ଆମେ ଖୋଜୁଛେ କଣ ହେଲା କୋଉଠି ଗଲା କେତେ ରହିଲା କେତେ ଗଲା ସବୁବେଳେ ସୁଖ ଶାନ୍ତି ଆମର ଦରକାର। ଆମକୁ ସୁଖ ଅର୍ଥ ଦେଇପାରିବ ନାହିଁ କାରଣ ଆମେ ସମସ୍ତେ ବୁଝିଗଲେଣି ଅର୍ଥ ବଦଳରେ ଆମେ ଭଲ ବେଡ଼ଟେ କିଣିପାରିବା କିନ୍ତୁ ଭଲ ନିଦ କେବେ କିଣିପାରିବା ନାହିଁ। ଅର୍ଥ ଦେଇ ଦାମି ଦାମୀ କମ୍ପାନୀର ମେଡିସିନ କିଣିପାରିବା କିନ୍ତୁ ଅର୍ଥ ଦେଇକିରି ସୁସ୍ଥତା କିଣିପାରିବା ନାହିଁ। ଅର୍ଥ ଦେଇକିରି ବଢିଆ ବିଲ୍ଡିଂ ବନେଇପାରିବା କିନ୍ତୁ ଅର୍ଥ ଦେଇକିରି ଶାନ୍ତି କିଣିପାରିବା ନାହିଁ। ଅର୍ଥ ଦେଇକିରି ବଢିଆ ସାର୍ଟିଫିକେଟ ତିଆରି କରିପାରିବା କିନ୍ତୁ ଅର୍ଥ ଦେଇକିରି ଜ୍ଞାନ ଆହରଣ କରିପାରିବା ନାହିଁ। ଅର୍ଥ ଯେ ଆମକୁ ସବୁ ନେଇଯିବ ସ୍ୱର୍ଗକୁ ଅସମ୍ଭବ। ଭାରତ ଟଙ୍କା ଏଇ ନିକଟରେ ଚଳୁନି ମାତ୍ର 24 କିଲୋମିଟର ଦୂରତା ହଉଛି ଶ୍ରୀଲଙ୍କା ଆକାଶ ମାର୍ଗରେ ଗଲେ ଆଉ ତଳେ ଜଳ ଜାହାଜ ଗଲେ 40 କିଲୋମିଟର ଦୂରତା ଭାରତରୁ ଶ୍ରୀଲଙ୍କା ଏଇ ଅର୍ଥଟା ସେଇଠି ଚଳୁନି ସେଇ ଅର୍ଥଟା ଏଇଟା ଚଳୁନି ଆଉ ଆମ ଅର୍ଥ ଯାହାକୁ ରଖିଛି ଭାବୁଛନ୍ତି ଯେ ଚଳିବ ବୋଲି ଭଗବାନଙ୍କ ପାଖରେ ଆଦୌ ଚଳିବ ତେଣୁ ସଜନ ସମାଜ କଣ ଚଳିବ କୋଉ ଧନ ଚଳିବ ଆମ ଉତ୍କଳର ମହାନ ସନ୍ଥ ମହାପୁରୁଷ ମାନେ କହିଛନ୍ତି କାଲି ଇଏ ଯେତେ ଧନ ରଖିଛୁ ଆରେ ଭାଇ ଗଣ୍ଡେ ଖାଇଲା ପରେ ଖଣ୍ଡେ ରହିଲା ପରେ ଆଉ ଅଧିକ ତୁ କଣ କିଛି କାମ ଲାଗିବ ବୋଲି ହଉଛନ୍ତି ଲାଗିବାନି ସେମ ତମ ତା ପାଇଁ ପଛେ ପୁଅ ଝିଅ କଳି ଝଗଡା କରି ମାନେ ମରିବା ଶରୀରକୁ ପକେଇ ଦେବେ ଆଉ 8 ଦିନ କେସ୍ ଫାଇନାଲ ନ ହବା ପର୍ଯ୍ୟନ୍ତ କେହି ନେବେନି କିନ୍ତୁ ପ୍ରକୃତରେ
ଏ ଧନ ଆମ ସାଙ୍ଗରେ ଯିବ ନାହିଁ। କୋଉ ଧନ ଯିବ? ଆମ ଉତ୍କଳୀୟ ସଂସ ମାନେ ଲେଖିଛନ୍ତି, ରେ ମନ ରାମ ନାମ ଗଣ୍ଠି ଧନ ରାମ ନାମ ଗଣ୍ଠି ଧନ କରି ମନ ହରି ନାମ ଗଣ୍ଠି ଧନ କରି ମନ କୃଷ୍ଣ ନାମ ଗଣ୍ଠି ଧନ କରି ରାମ ନାମ ଗଣ୍ଠି ଧନ ହରି ନାମ ଗଣ୍ଠି ଧନ କୃଷ୍ଣ ନାମ ଗଣ୍ଠି ଧନ ହରି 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 ମନ ରାମ ନାମ ଗଣ୍ଠି ଧନ ହରି ମନ ହରି ନାମ ଗଣ୍ଠି ଧନ କରି ଗଣ୍ଠି ଧନ ଇଏ ଟଙ୍କା ରୂପା ସୁନା ନୁହେଁ, ଚଳିବା ପାଇଁ ଦରକାର। ଠିକ ଅଛି, ଅଧିକ ଖାଇବା ଠାରୁ ଅଧିକ ଖାଇବା ଗୋଟେ ଚୋରି ଯେ ଗୋଟେ ଦେଖୁନାହାନ୍ତି, ଏତେ ଭୋଜି ହେଇକିରି ଗଦା ହେଇଛି, ଖାଦ୍ୟ ବଳିଲା ଗଦା ହେଇଛି, କାଉଟି ଆସି ପହଞ୍ଚିଲା ତା ଥଣ୍ଟରେ ଯେତିକି ଦରକାର ସେତିକି ନେଲା ପରେ ଆଉ ହବଛି ନବା ପାଇଁ? କୁକୁରଟି ଆସିଲା, ଆପଣ ଚାରି ଗୋଡ଼ିଆ ଖାଇଥାନ୍ତୁ କି ଦୁଇ ଗୋଡ଼ିଆ ଖାଇଥାନ୍ତୁ? ଯେତେ ଗଦା ହେଇଛି ତାର କିଛି ଯାଏ ସାରିନ, ଚାରି ଗୋଡ଼ିଆ ଦୁଇ ଗୋଡ଼ିଆ ବୁଝିଲା ନା ନାହିଁ? ବୁଝି ହେଲା ନା ନାହିଁ? ଭୋଜିରେ ଚାହିଁବେ ସେ ଦୁଇ ଗୋଡ଼ିଆ ହେଲେ ପକ୍ଷୀ, ଚାରି ଗୋଡ଼ିଆ ହେଲେ ପଶୁ, ସେଗୁଡାକ ନହେଲେ ଭୋଜନ ନାହିଁ। କାର୍ତ୍ତିକ ମାସ ତା ବାଟରେ ଚାଲିଛି, ଲୋକଙ୍କ ଭୋଜନ ତା ବାଟରେ ଚାଲିଛି। କିଛି ଲୋକ ବ୍ରତ କରିଛନ୍ତି ଯେ କିନ୍ତୁ ଦଶ ଥର କ୍ୟାଲେଣ୍ଡରକୁ ଟେକି ଯାଇଛି, କାହିଁ କହିଲେ ଛାଡ଼ ଖାଇଟା ବାରରେ ପଡୁଛି ଗବାରେ ପଡୁଛି, ସେ ବ୍ରତ କରିଛନ୍ତି ନିହାତି ରାତି ଚାରିଟାରୁ। ଏଠି ଆମ ମା ମାନେ କହୁଥିଲେ, ସଭାପତି ସୁଭାଷ ଭାଇ କହୁଥିଲେ, ଭାରି ସକାଳୁ ଭିଡ଼ ହଉଛି ଆରତୀରେ, ଭଲ ଇଏ ଗୋଟେ ଭଲ ଲକ୍ଷଣ, ଦର୍ଶନ କରିବାକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ଆରତୀ ଶୁଣି ଭଲ ଯେ, କିନ୍ତୁ ଯଦି ଛାଡ଼ ଖାଇ ଖାଇ କ୍ୟାଲେଣ୍ଡର ଟେକିଲେ ଇଏ ବ୍ରତ ସବୁ ଶୂନ ହେଇଗଲା, ଜିରୋ ହେଇଗଲା। ବ୍ରତ ଉପବାସ ମାନେ ଉପ କହିଲେ ନିକଟରେ, ବାସ କହିଲେ ବାସ କରିବା, ଭଗବାନଙ୍କ ନିକଟରେ ବାସ କରିବା। ଖାଲି କାର୍ତ୍ତିକ ନୁହେଁ, ସାରା ଜୀବନ କାର୍ତ୍ତିକମୟ ହେବା ଦରକାର, କାର୍ତ୍ତିକ ମାସ ହେବା ଦରକାର। ତେଣୁ ଗୋଟିଏ କୁକୁରଟିଏ ଯଦି କୋଉଠି ଭୋଜି ହେଇଛି, ସମସ୍ତେ ସଙ୍କୁଡ଼ି ପତ୍ର ଗଦା କରିଛନ୍ତି, କେତେ ହାଡ଼ ମଡ଼ ସବୁ ଗଦା ହେଇଛି, ଦୁଇ ଗୋଡ଼ିଆ ହାଡ଼ କୁକୁଡ଼ା, ଚାରି ଗୋଡ଼ିଆ ଛେଳି, ଇଏ ହାଡ଼ ଗୁଡା ଗଦା ହେଲା ପରେ ଯଦି ଖାଇବାକୁ ଆସୁଛେ କିଛି ନଥିଲା, ଟିଫିନ ନଥିବ, ପଲିଥିନ ତ ଅଛି, ଆମେ ପାଇଁ ନେଇଯିବା, ତାପରେ ସକାଳେ ଫ୍ରିଜରେ ରଖି ଖାଇବା। ଖାଲି ଖାଇବାର ନାହିଁ, ଆଜି ଲୋଭ ରୂପକ ରାକ୍ଷସ ଆମେ ଏତେ ଗ୍ରାସ କରିଛି ଯେ ଭଗବାନ କଣ କଲେ, ମହିଷାସୁରକୁ ବଧ କଲେ ମା ଦୁର୍ଗା, ଆମେ ଜାଣିଛୁ ସେ ମହିଷାସୁର ହଉଛି ଲୋଭ ମୋହ କାମ କ୍ରୋଧ, ତାକୁ ଦୁର୍ଗତି ନାଶରେ ଦୁର୍ଗା ବିନାଶ କଲେ, କିନ୍ତୁ ଆମ ଭିତରେ ସେ ମହିଷ ଅସୁର ସିଏ ଲୋପ ପାଉନାହିଁ, ସେ ରାବଣର ଚେତା ଲୋପ ପାଉ ନାହିଁ, ସେ କଂସର ଭାବନା ଦୂରୀଭୂତ ହଉ ନାହିଁ। ଆମେ ପ୍ରତିବର୍ଷ କୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରୁଛେ, ଲଡୁ ଖାଉଛେ, ନନ୍ଦ ଉତ୍ସବ କରି କ୍ଷୀରି ଖାଉଛେ, ସଫଳତା ବଢିଆ, କିନ୍ତୁ ଆମ ଭିତରେ କଂସ ମରୁ ନାହିଁ। ତେଣୁ ସୁତରାଂ ସାଧୁ ସାବଧାନ, ଏ ପାଇଁ କଣ ଦରକାର, ଅନ୍ତଃକରଣର ଶୁଦ୍ଧତା, ବାହାର ଶୁଦ୍ଧତା ଠିକ ଅଛି, ବଢିଆ ସାବୁନ ଲଗେଇବା, ଭଲ ସେଣ୍ଟ ଲଗେଇବା, ସୁନ୍ଦର କପଡା ପିନ୍ଧିବା, ଇଏ ବାହ୍ୟ ସୂଚୀ ପାଇଁ, ଅନ୍ତର ସୂଚୀ ପାଇଁ ଯୋଉଟା ଦରକାର ତା ହଉଛି ସାଧାରଣ ଭଜନ। ଯଦି ଦୈନିକ ସେତୁରୁ କିଛି ନ ହେଲା ତାହେଲେ ଜୀବନଟା ବ୍ୟର୍ଥ ହେଇଯିବ। ମା ମାନେ ବାବା ମାନେ ବାହ୍ୟ ସୂଚୀ ଠିକ ଅଛି, ଘର ଦ୍ଵାର ଗାଡି ଘୋଡା ପଇସା ପତ୍ର ଏସବୁ ବାହାର ଜିନିଷ ପାଇଁ, ଅନ୍ତର ଶୁଚିତା ପାଇଁ, ଶୁଦ୍ଧତା ପାଇଁ ମୁଁ କେତେ ସମୟ ତାଙ୍କ ପାଇଁ ଦଉଛି ଦଉଛି, ମୋ ନିଜର ଆତ୍ମ କଲ୍ୟାଣ ପାଇଁ କେତେ ସମୟ ଲାଗୁଛି, ସେଇ ଭଗବାନଙ୍କ ସହିତ ଭକ୍ତକୁ ଯିଏ ଯୋଡ଼ି ତା ନାହା ହଉଛି ଭାଗବତ। ଭାଗବତ ଆସିଥାନ୍ତି ଏଇଥିପାଇଁ, ଜୀବ ସହିତ ବ୍ରହ୍ମକୁ ସଂଯୋଗ କରିବା ପାଇଁ, ଭକ୍ତ ସହିତ ଭଗବାନଙ୍କୁ ଯୋଡ଼ିବା ପାଇଁ, ଆମର ଗତି କୁଆଡେ, ଆମେ କୁଆଡେ ଯାଉଛେ ଟିକେ ସଜାଳି ଦେବା ପାଇଁ ଆମ ସଂସ୍କୃତିରେ ଭାଗବତ ହେଉଛନ୍ତି ସାକ୍ଷାତ ଭଗବାନଙ୍କର ମୁଖ ମିଶ୍ରିତ ବାଣୀ। ଭାଗବତ ପ୍ରୋକ୍ତମ ଇତି ଭାଗବତମ,
ୟାକୁ କୌଣସି ମଣିଷ କହିନାହାନ୍ତି, ଯାହା ସ୍ୱୟଂ ପଦ୍ମନାଭ୍ୟ ମୁଖ ପଦ୍ମାଶ୍ରତା, ସ୍ୱୟଂ ଭଗବାନଙ୍କ ମୁଖ ନିଶ୍ଚିତ ବାଣୀ ହେଉଛନ୍ତି ଭାଗବତ, ତା ପାଇଁ ଆମରି ପାଇଁ ସେ କହିଛନ୍ତି। ତେଣୁ ଭାଗବତର ମୀମାଂସା ଅନୁସାରେ ଆମେ ସମସ୍ତେ ଇଏ କଳିହତ ମଣିଷ, କଳି ଯୁଗରେ ଜନ୍ମ ନେଇଛେ, ଜନ୍ମ ନେଇଛେ, ମୃତ୍ୟୁ ତ ନିଶ୍ଚିତ, ତାକୁ କେହି କାଟି ପାରିବେ ନାହିଁ। ଅନ୍ତତ ଯେତିକି ଦିନ ଭଗବାନ ଆମକୁ ଦେଇଛନ୍ତି ଲାଇଫ ସ୍ପାନ, ଜୀବନ ବଞ୍ଚିବା ପାଇଁ ଯୋଉ ସମୟ, ତାର ସଦୁପଯୋଗ କରିବାକୁ ଏଥିରେ କର୍ମ କରୁଛେ, ଖାଉଛେ, ପିଉଛେ, ଶୋଉଛେ, ନିତ୍ୟ କର୍ମ, ନୈମିତିକ କର୍ମ, କାମ୍ୟ କର୍ମ, ପ୍ରାଶ୍ଚିତ କର୍ମ, କ୍ରିୟମାଣ କର୍ମ, ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ, ଅକର୍ମ, ବିକର୍ମ, କୁକର୍ମ, ସୁକର୍ମ, ବିଧି ନିଷେଧ କର୍ମ, ବିଧି ବିହିତ କର୍ମ, ଏତେ ଗୁଡ଼ିଏ କର୍ମର ସଂଜ୍ଞା ନିରୂପଣ ଶାସ୍ତ୍ରରେ କରାଯାଇଛି। ଆମେ ଅଳ୍ପ ବୃତ୍ତି କରୁଛେ, କର୍ମ କରୁଛେ, କିନ୍ତୁ ମୋର ଗୁରୁଦେବ କୁହନ୍ତି କର୍ତ୍ତବ୍ୟରେ ତ୍ରୁଟି କର ନାହିଁ। କର୍ମ କରୁଛେ କଣ, କର୍ମଚାରୀ ଭାଇ ହୁଏତ ନିତ୍ୟ କର୍ମ, ସକାଳୁ କଲେ, ଦାନ୍ତ ଘଷିଲେ, ଲାଟ୍ରିନ୍ ବାଥରୁମ୍ ଗଲେ, ନିତ୍ୟ କର୍ମ, ଠାକୁର ପୂଜା ଟିକେ କରିଦେଲେ, ନୈମିତିକ କର୍ମ, ପିଲାମାନଙ୍କୁ ପାଠ ପଢିବାକୁ ନେଲେ, ଟ୍ୟୁସନ୍ ନେଲେ, ଆଉ ଚାକିରି କଲେ, ଚାକିରି କଲେ ତା ନିମିତ୍ତରେ କିଛି ମିଳିବ। ଏ ଛୁଆ ଦୁଇଟା ଟିକେ ବସେଇ ଦେଉ, ଛୋଟ ପିଲା ସେ ଜାଣିପାରୁନାହାନ୍ତି ତ, ତାଙ୍କୁ ଟିକେ ଚୁପଚାପ ବସ, ପୁଅ ଚୁପଚାପ ବସିବ ହେଲା, ଚେକା ପକାଅ। ପିଲାଙ୍କର କଣ ଅଛି, ବାହ୍ୟରେ କି ଯାଉଛି ନା, ବା ତଲେ ତା ଦୋହଲୁ ଅଛି, ତାଙ୍କର କଣ ଅଛି, ଚାଲିଲା ଚାଲିଛି, କଣ ଚାଲିଛି, କାହିଁ ପାପଡ଼ ଦୋକାନୀ କେହି ନାହାନ୍ତି ବୋଲି, ତାହେଲେ ଭଲ ସେଲ୍ ଯାଇଥାନ୍ତା ପିଲାଙ୍କ ପାଇଁ। ତେଣୁ ଜୀବନକୁ ଟିକେ ଭଲ କିରି ତର୍ଜମା କରିବାର ସମୟ ଆସିଛି। ଖାଇବା ପିଇବା ଶୋଇବା ସଂସାର କରିବା ବହୁତ ହେଇଗଲାଣି, କିନ୍ତୁ ତାଙ୍କ ପାଇଁ କେତେ ସମୟ ଦେଲେଣି? ଯଦି ସମସ୍ତଙ୍କୁ ପଚରାଯାଏ, ମତେ ମନେ କରନ୍ତୁ 50 ବର୍ଷ ହେଇଛି, ମୁଁ 25 ବର୍ଷ ଶୋଇଲିଣି, ଆଉ 25 ବର୍ଷ ବିଦ୍ୟା ଶିକ୍ଷା କରିବି, ଚାକିରି କରିବି, ନିତ୍ୟ କର୍ମ କରିବି, ସେତେବେଳେ ଗଲାଣି। କେତେ କେତେ କମ୍ ସମୟ ମୁଁ ତାଙ୍କୁ ଦେଇଛି, ଯେତିକି ସମୟ ମୁଁ ତାଙ୍କ ପାଇଁ ଦେଇଛି, ତାହା ହେଉଛି ମୋର ପ୍ରକୃତରେ କର୍ତ୍ତବ୍ୟ। ଆଉ ସବୁ ମୁଁ ମୋ ପାଇଁ କରିଛି, ମୋ ପିଲାଙ୍କ ପାଇଁ କରିଛି। ନିଜକୁ ପଚାରୁଛି, ନିଜକୁ ପଚାରିଲେ ଆପଣ କହିପାରିବେ ମୁଁ କେତେ ସମୟ ଭଗବାନଙ୍କ ପାଇଁ କରିଛି? ଯେତିକି ସମୟ ଏଠି ଆମେ ଆସିଛେ, ବେଳେ ବେଳେ ଭାଗବତରେ ବସିଲା ବେଳେ ବଡ ବଡ ଲୋକମାନେ ପରିଚାଳନା କରନ୍ତି, ଆମେ ଯେମିତି ଆମ ସଭା ସେ କହିବେ, ଗାଁ 7 ଦିନ ଧରି ବାବା ସମୟ ନଷ୍ଟ କରିଥିବାରୁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଏଇ ସମୟଟା କଣ ନଷ୍ଟ ହେଲା ଆମର? ଯିଏ ଆସିଲେ କଣ ତାଙ୍କର ସମୟ ନଷ୍ଟ ହେଲା? ବରୁ ଜୀବନ ଯାକ କେତେ ବାଜି ଚର୍ଚ୍ଚାରେ ସମୟ ଚାଲିଯାଇଛି, କେତେ ଥର ସେ ଟିଭି ପରଦା ପାଖରେ ବସିଛେ, ମରା ଧରି ଧରା ଧରି ତାକୁ ଦେଖିଛେ, କେତେ ଥର ବାଜେ ଚର୍ଚ୍ଚା କାନରେ ପଶିଛି, ସେ ନେଲା ଇଏ ଖାଇଲା ସେ ତାଲା ଚଳିଛି, କିନ୍ତୁ ଏତିକି ସମୟ ଆତ୍ମ କଲ୍ୟାଣ ପାଇଁ ଆମେ ମାନେ ବସିଛନ୍ତି। ଭାଗବତରେ ବଜ୍ରଣୀ ଗୁରୁ ସେମାନେ କହିଲେ, କହିଲେ ଯଦି ମୋ କଥା ତୁ ଶୁଣିବୁ ମୁଁ କଣ କରିବି? କହିଲେ ଶ୍ରବଣେ ପଶି ମୋର କଥା ହରଇ ମନୁ ଭାଗବତ ଭଗବାନ ଭଗବାନ କହିଲେ, ମନେ କରନ୍ତି ଆମ ପାରଦୀପରେ ବର୍ତ୍ତମାନ କେତେ ଲୋକ ଅଛନ୍ତି? ବହୁତ ଲୋକ ଅଛନ୍ତି ଆଖପାଖରେ ମଧ୍ୟ। ହଁ, ସବୁଦିନ ଚାକିରି ଚାଲିଛି, ରିଟାୟାର୍ଡ ବି ହଉଛନ୍ତି, ଲୋକ ବି ଛାଡିକିରି ପଳେଇଲେଣି, ମାନେ ଦିନକୁ ଦିନ ଲୋକ କମି ଯାଉଛି, ଯନ୍ତ୍ର ସଂଖ୍ୟା ବଢିଯାଉଛି, ଏ ସବୁ ସତ୍ୟ ମଧ୍ୟ। ଯେତିକି ଲୋକ ଜାଣିଛନ୍ତି ଭାଗବତ ହଉଛି ବୋଲି କଣ ସମସ୍ତେ ଆସିପାରିଛନ୍ତି ନା? ତାର କାରଣ କଣ? କାରଣ ସମସ୍ତେ ଏହି ଜାଗାକୁ ଆସିପାରିବେ ନାହିଁ। ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା, ହରି କଥାରେ ରତି ଯାର ସେ ପ୍ରାଣୀ ଭବ ମଧ୍ୟ ସାର। ଭଗବାନ କହିଲେ ଯଦି ମୋ କଥା ଶୁଣିବାକୁ ତୋ ପାଖରେ ସମୟ ନାହିଁ, ମୁଁ କଣ ଠିକା ନେଇଛି ତୋରି କଥା ଶୁଣିବା ପାଇଁ? ତେଣୁ ଯିଏ ମୋ କଥା ଶୁଣିବ, ଶ୍ରୀମଦ ଭଗବତ ଗୀତାରେ ତ ସ୍ପଷ୍ଟ କହିଲେ ଭଗବାନ, ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ମୋ କଥା ଯିଏ ଶୁଣିବ ମୁଁ ତା କଥା ଶୁଣିବି, ଯିଏ ମୋ କାମ କରିବ ମୁଁ ତା କାମ କରିବି, ଏଥିରେ ନୂଆ କଥା କିଛି ନାହିଁ। ଯିଏ ଯଥା ମାନତ ପଦ୍ୟନ୍ତେ ତଥୈବ ଭଜାମି ଅହଂ, ଯିଏ ଯେମିତି ଭାବରେ ମତେ ଦେଖେ ମୁଁ ତାକୁ ସେମିତି ଚିନ୍ତା କର। ତେଣୁ ମା ମାନେ ବାବା ମାନେ ଭାଗବତରେ ସେଇଥିପାଇଁ ବେଦରେ ବି କୁହାଯାଇଛି,
ଶୁଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ହେ ଅମୃତର ପୁତ୍ର ମାନେ ତମେ ଶୁଣ। ରାମାୟଣରେ ନବୋଦ ଭକ୍ତରେ କୁହାଯାଇଛି, ଶରଣ ମାନେ ପ୍ରଥମ ଭଗତି ସନ୍ତ ନାକର ସଂଜ୍ଞା ଦୁସୁରା ରତି ମମ କଥା ପ୍ରସଙ୍ଗା। ଭାଗବତର ସପ୍ତମ ସ୍କନ୍ଧରେ କୁହାଯାଇଛି ପ୍ରଥମ ଭକ୍ତି କଣ, ଶ୍ରବଣମ ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାପ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ ସକ୍ଷମାତ୍ମ ନିବେଦନମ। ପ୍ରଥମ ଭକ୍ତି ହେଉଛି ଶୁଣିବା, ତେଣୁ ଶୁଣିବା ଯେ ଶ୍ରଦ୍ଧାର ସହକାରେ ଭଗବାନଙ୍କର ଅମୃତମୟ କଥାକୁ ଆସ୍ୱାଦନ କରେ ଶ୍ରବଣ କରେ। ଭଗବାନ କଣ ତାରି କରନ୍ତି, ଶ୍ରବଣେ ପଶି ମୋର କଥା ହରଇ ମନ ସର୍ବବ୍ୟଥା ଗୋବିନ୍ଦ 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 ପଶି ମୋର କଥା ହରଇ ମନ ସର୍ବବ୍ୟଥା ଗୋବିନ୍ଦ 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 ବହୁତ ପ୍ରକାର ବ୍ୟଥା। ସବୁ କଥା କଣ ସମସ୍ତଙ୍କୁ କହିବି, ଏଭଳି ଏଭଳି କଥା କୁହନ୍ତି, ବେଳେ ବେଳେ ଲୋକେ କୁହନ୍ତି ଅଜାଗା ଘା ତାକୁ ଦେଖି ହୁଏନି କି କାହାକୁ ଦେଖି ହୁଏ ନାହିଁ। ତ ଆମ ଭିତରେ ଏମିତି ଗୁଡିଏ ବ୍ୟଥା ଅଛି ଯାହାକୁ ସମସ୍ତଙ୍କ ଆଖିରେ ଖୋଲିକିରି କହିହବ ନାହିଁ, କିନ୍ତୁ ଭଗବାନ କହିଲେ ଦେଖ ତୁ ଅନ୍ୟ କାହାକୁ ଲୋକ ମତେ ଥରେ ମନ ଖୋଲି କହିଦେ, ଆଉ ମୋ କଥାକୁ ଥରେ ମନ ଖୋଲି ଶୁଣ। ତ ସବଳେ ପଶି ମୋର କଥା ହରଇ ମନ ସର୍ବବ୍ୟଥା, ତୋ ଭିତରେ ଯେତେ ବ୍ୟଥା ଭାବନା ଅଛି ସମସ୍ତ ବ୍ୟଥା ଭାବନାକୁ ହଟିବା ପାଇଁ ଟିକେ ହରି କଥା ଶ୍ରବଣ କର। ବୋଲ ଶ୍ରୀମଦ ଭାଗବତ ଭଗବାନ କି ଜୟ। କଥା ଶ୍ରବଣ କଲେ କଣ ହବ, ପ୍ରକୃତିରେ ଆମକୁ ଆନନ୍ଦ ଟିକେ ମିଳିବ, କାରଣ ଭଗବାନଙ୍କର ସ୍ୱରୂପ ହଉଛି ସଚିଦାନନ୍ଦ ରୂପାୟ ବିଶ୍ୱତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟମ ନମଃ। ବୋଲେ ଶ୍ରୀମଦ ଭାଗବତ ଭଗବାନ କାହିଁକି ଭଗବାନଙ୍କ କଥା ଶୁଣିବା, କାହିଁକି ତାଙ୍କର କୀର୍ତ୍ତନ ଗାନ କରିବା, ଏ କୀର୍ତ୍ତନର କଣ ଦରକାର ଅଛି। ବଡ ସୁନ୍ଦର ଭାବରେ ଭାଗବତ ମହାତ୍ମାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଳୋକରେ କହିଲେ ସଚିଦାନନ୍ଦ ରୂପାୟ ବିଶ୍ୱସ୍ୟ ଭଗବାନ ବେଦବ୍ୟାସ କିଭଳି ଅବତାର ଭଗବାନଙ୍କର, ସେ ଆମ ସମସ୍ତଙ୍କୁ ନେଇକି ପଢିକି ସେ ଲେଖିଲେ। କାରଣ ଆପଣମାନେ ଯୋଉମାନେ ସଂସ୍କୃତ ପଢିଥିଲେ, ସଂସ୍କୃତରେ ଗୋଟିଏ ଶବ୍ଦ ଅଛି ଅଶ୍ଳୋତ ଶବ୍ଦ, ଯାହାର ଓଡ଼ିଆ ହଉଛି ମୁଁ। ଅଶ୍ଳୋତ ଶବ୍ଦର ବହୁ ବଚନ ହଉଛି ବୟମ, ଅହଂ କହିଲେ ମୁଁ, ଆବାଂ କହିଲେ ଆମେ ଦୁହେଁ, ଅହଂ ଆବାଂ ବୟମ, ବୟମ କହିଲେ ଆମ୍ଭେ ମାନେ। ବ୍ୟାସଦେବ ନିଜେ ଲେଖୁଛନ୍ତି କେହି ଜଣେ ଜଣେ ନା, କିନ୍ତୁ ସେଇଠି କହିଲେ ସଚିଦାନନ୍ଦ ରୂପାୟ ବିଶ୍ୱସ୍ୟ ବିନାଶାୟ ଶ୍ରୀକୃଷ୍ଣାୟ ବୟମ ନମଃ। ହେଲେ ଯୋଉ ଭଗବାନ ହଉଛନ୍ତି ଉତ୍ପତ୍ତି ସ୍ଥିତି ଏବଂ ପ୍ରଳୟର ଏକମାତ୍ର କାରଣ, ଯୋଉ ଭଗବାନ ଆଧ୍ୟାତ୍ମିକ ଆଦି ଦୈନିକ ଆଦି ଭୌତିକ ତିନି ପ୍ରକାର ତାପକୁ ବିନାଶ କରିବାର କ୍ଷମତା ଅଛି, ଆସନ୍ତୁ ସମସ୍ତେ ମିଶି ଶ୍ରୀକୃଷ୍ଣ ଆମ୍ଭେମାନେ ଆସନ୍ତୁ ସମସ୍ତେ ଏକତ୍ରିତ ହେଇ ସେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ନମସ୍କାର କରିବା ବୟମ ନମଃ। ବ୍ୟକ୍ତିଗତ କଥା କହିଲେ ଯେ ମୁଁ ନମସ୍କାର କରିବି ମୁଁ ଫଳ ପାଇ, ମୁଁ କଥା ଶୁଣିବି ମୋର ଲାଭ ନାହିଁ, ବୟମ ଆମ୍ଭମାନଙ୍କୁ ସମସ୍ତଙ୍କୁ ନେଇକିରି କହିଲେ ଶ୍ରୀକୃଷ୍ଣାୟ ବୟମ ନମଃ। ଆମେ ସମସ୍ତେ ମିଶିକିରି ଭଗବାନ ଆପଣଙ୍କୁ ନମସ୍କାର କରୁଛୁ। ସ୍ୱାର୍ଥପର ହେଇଥିଲେ ମୁଇଁ ବଞ୍ଚିବି, ମୋ ପିଲା ବଞ୍ଚିବି, ହେଇଥାନ୍ତେ ମୁଇଁ ଚଳିବି, ଆମରି ଘର ଲୋକ ରହନ୍ତୁ, କିନ୍ତୁ ଏ ସଂକ୍ଷିପ୍ତତା ବ୍ୟାସଙ୍କ ଭିତରେ ନଥିଲା। କେବଳ ଯେ ହିନ୍ଦୁ ଧର୍ମ ପାଇଁ ଲେଖିଥିଲେ ତା ନୁହେଁ,
ବସୁଧୈବ କୁଟୁମ୍ବକମ୍ ସାରା ବସୁନ୍ଧରାକୁ ନେଇ ସେ ଆସୁଛନ୍ତି। ଚାଲ ସମସ୍ତେ ଭଗବାନଙ୍କର ଶରଣ ନେବା। ଭଗବାନଙ୍କର ଶରଣ ନେଲେ ପ୍ରଭୁ କଣ କରିବେ? ଆମେ ଭାଗବତ ବସିଲେ କଣ ହବ ନା? ଏକରେ କୀର୍ତ୍ତନ ହବ, ଦୁଇରେ ଭଜନ ହବ, ଭଜନ କୀର୍ତ୍ତନ ଜଣାଣ ନିର୍ଦ୍ଦେଶନ, ଏଥିରେ ସବୁ ନବୋଦା ଭକ୍ତି ଯାକ ଆମେ ଗୋଟିଏ ଜାଗାରେ ପାଇବା। ତେଣୁ ଭଗବାନଙ୍କ ପାଖରେ ବସିଲେ ଯୋଡ଼ିଏ କଥା ଶୁଣିଲେ କଣ ହବ? ଶ୍ରବଣ ସାଙ୍ଗରେ ବେଳେ ବେଳେ କୀର୍ତ୍ତନ ବି କରିବାକୁ ପଡିବ। ଆଉ ଶୁଣିଛି କୀର୍ତ୍ତନ ମଧ୍ୟ ଭଗବାନଙ୍କର ଏକ ଭକ୍ତି। ଆଉ କୀର୍ତ୍ତନ କେତେ ପ୍ରକାର ମଧ୍ୟ ଅଛି, ଗୋଟିଏ ଅଛି ହନୁମନ୍ତୀୟ ପଦ୍ଧତି, ଆଉ ଗୋଟିଏ ନାରଦୀୟ ପଦ୍ଧତି, ଆଉ ଗୋଟିଏ ବ୍ୟାସୀୟ ପଦ୍ଧତି। ବ୍ୟାସୀୟ ପଦ୍ଧତି କଣ ନା, ଏମିତି ଗୋଟିଏ ବ୍ୟାସାସନ ପଡିଥିବ, ଜଣେ ସାଙ୍ଗେ ସାଙ୍ଗେ ଗୋଟିଏ ଗୋଟିଏ ଧାଡି ପଡୁଥିବ, ତାକୁ ବୁଝାଉଥିବ, ଇଏ ଟ୍ୟୁସନ ସେଣ୍ଟର ଭଳିଆ କାମ ବ୍ୟାସୀୟ ପଦ୍ଧତି। ନାରଦୀୟ ପଦ୍ଧତି କଣ ନା, ସଙ୍ଗୀତ ହଉଥିବ, ବାଦ୍ୟ ବାଜୁଥିବ, ଇଏ ହଉଛି ନାରଦୀୟ ପଦ୍ଧତି। ଗୀତ ଚାଲିଥିବ ଆନନ୍ଦରେ, ସମସ୍ତେ କଥା ଶୁଣନ୍ତି, ନାରଦ ସବୁବେଳେ ବୀଣା ବଜାଇକି ନୃତ୍ୟ କରନ୍ତି ନା। ହନୁମନ୍ତୀୟ ପଦ୍ଧତି ଡେଇଁଲା ପଇଲା, ମନେ ମଲା ବଚିଲେ ବଚିଲା ଯାହା ହେଲା, ଇଏ ତିନି ପ୍ରକାର ପଦ୍ଧତି। ହନୁମାନ ମଧ୍ୟ ସେ ଜ୍ଞାନ ମିଶ୍ର ଭକ୍ତିର ମୂର୍ତ୍ତିମନ୍ତ ରୂପ ମହାଜ୍ଞାନୀ, ବିଦ୍ୟାୱାନ ଗୁଣୀ ଅତି ଚତୁର, ସେ ବଡ଼ ବିଦ୍ୟାବାନ ଜ୍ଞାନୀ ଅତି ଚତୁର। ରାମ କାର୍ଯ୍ୟ କରିବେ ଆତୁର, ଭଗବାନ ରାମଙ୍କ କାର୍ଯ୍ୟ କରିବା ପାଇଁ ବହୁତ ଆତୁର। ତେଣୁ ଯେଉଁମାନେ ଏଇ ଟିକେ ପୂର୍ବରୁ ଆମ ଶଙ୍କର ଭାଇ କହିଥିଲେ, ରଞ୍ଜିତ ଭାଇ ବହୁ ପରିଶ୍ରମ ଭିତରେ କରିଛି। ଭାଇ ସତ କଥା କହିବାକୁ ଗଲେ ଭଗବାନଙ୍କ ସେବା କରିବାର ସୌଭାଗ୍ୟ ସମସ୍ତଙ୍କୁ ଜିଟେ ନା। ଯିଏ ବେଶି କରିପାରିବ ସେ ବେଶି ବୋନସ ତାକୁ ମିଳିବ ନିଶ୍ଚିତ। ଯିଏ କହିବ ଚକା କି ସବୁ ଦେଖୁଛି ନା, ଆମେ କଣ ଦେଖିବା କାର, ମୁଁ କଣ କରୁଛି, ଯାହା ମୁଁ କରେଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତାଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣେ। ଆମେ କିଏ କାହାକୁ ଠକିବା, ଭଗବାନଙ୍କ ପାଖରେ ସମସ୍ତେ ଆମେ ସମାନ, ଆଉ ସିଏ ଦେଖୁଛନ୍ତି କିଏ କଣ କରୁଛି କିଏ ନ କରୁଛି। ନିଶ୍ଚିତ ତାଙ୍କ କାମ ଯିଏ କରିବ ସେ ତା କାମ ଅବଶ୍ୟ କରିବେ, ଏଥିରେ ସନ୍ଦେହ କରିବାର ନାହିଁ। କେତେବେଳେ ହଉଥିଲା ନଥିଲା କଳିଯୁଗରେ ସାଙ୍ଗେ ସାଙ୍ଗେ ସେ ଘଟଣା ସବୁ ଘଟିଯାଉଛି। ତେବେ ଆସନ୍ତୁ ଆମ କର୍ମକର୍ତ୍ତା ଭାଇମାନଙ୍କୁ ଅନୁରୋଧ, ପିଲାମାନେ ପାଇଁ କଣ୍ଟ୍ରୋଲ କରିବେ, କାରଣ ଏଇ ତ ଗୋଟେ କ୍ଲାସ୍, ଏଥିରେ ଯଦି ହୋ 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 ପିଲା ହେଲେ ଏଇଟା ଟିକେ କାନକୁ ପତିତ ଅସୁବିଧା ଲାଗୁଛି। ତେଣୁ ତାଙ୍କୁ ଟିକେ ବୁଝେଇ ସୁଝାଣି ବସନ୍ତୁ, ନହେଲେ ଆପଣମାନେ ସେପଟେ ଜଣେ ଦୁଇ ଜଣ ରହନ୍ତୁ ହେଲା। ଆଉ ଯେଉଁମାନେ ତଳେ ବସି ନ ପାରିବେ ତାଙ୍କ ପାଇଁ ଚେୟାର ବ୍ୟବସ୍ଥା ଅଛି, ନାହିଁ ତାଙ୍କୁ ଦିଅନ୍ତୁ, ନହେଲେ ଡାକି ଆଣି ବସନ୍ତୁ। ଆସନ୍ତୁ ଭଗବାନଙ୍କର ପବିତ୍ର କୀର୍ତ୍ତନ କରିବା। ଗୋବିନ୍ଦ ମେରୋ ହେ ଗୋପାଳ ମେରୋ ହେ, ଗୋବିନ୍ଦ ମେରୋ ହେ ଗୋପାଳ ମେରୋ ହେ, ଗୋବିନ୍ଦ ମେରୋ ହେ ଗୋପାଳ ମେରୋ ହେ, ଗୋପାଳ ମେରୋ ହେ ଗୋପାଳ ମେରୋ ହେ।
विशेष तमासीन मधुराज्य महामती कथम तरस स्वाद कुशल सनत आज नमीशरण्य बड़ा सुंदर भाव में बसी चंती 88,000 साधु संत मान ଗୋଟେ ଗଦି ଅଛି ନମିଶାରଣ୍ୟରେ ଯୋଉମାନେ ନମିଶାରଣ୍ୟ ଯାଇଥିବେ ଆମ ଉତ୍ତର ପ୍ରଦେଶର ଲକ୍ଷ୍ନୌଠାରୁ ମାତ୍ର 60 କିଲୋମିଟର ଦୂର ସେ ଜିଲ୍ଲାଟିର ନାଁ ହଉଛି ସୀତାପୁର ଜିଲ୍ଲା ସେଇଠି ଏକ ପବିତ୍ର ଜାଗା ଅଛି ନମିଶାରଣ୍ୟ ଏବେ ମଧ୍ୟ ସେଇ ନମିଶାରଣ୍ୟରେ ସବୁବେଳେ ରହ ରହ ଭଗବାନଙ୍କ କଥା ଚାଲିଛି ଗତ ବର୍ଷ ମଧ୍ୟ ଆମର ଗୁରୁ ଭାଇ ମା ମାନେ ସବୁ ପ୍ରାୟତଃ 300 ସଂଖ୍ୟାରେ ସେ ନମିଶାରଣ୍ୟ ଧାମକୁ ଯାଇଥିଲେ ଯେଉଁଠି ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ହେଇଥିଲା ତା ନାଁଟି ନମିଶାରଣ୍ୟ କାହିଁକି ହେଇଛି ନା ଥରେ ଦେବତା ମାନେ ସମସ୍ତେ ଏକତ୍ରିତ ହେଇ ଭଗବାନ ବିଷ୍ଣୁଙ୍କ ପାଖରେ ଯାଇ ପ୍ରାର୍ଥନା କଲେ କହିଲେ କହିବୁ ଏମିତି ଗୋଟିଏ ମର୍ଯ୍ୟାଦ ସୁନ୍ଦର ଜାଗା କୋଉଠି ଅଛି କୁହନ୍ତୁ ଯୋଉଠି ଆମେ ଟିକେ ଏକାନ୍ତରେ ବସି ଧ୍ୟାନ କରିବୁ ତପସ୍ୟା କରିବୁ ସାଧନ ଭଜନ କରିବୁ ଦେବତା ମାନଙ୍କର ଅନୁରୋଧ କ୍ରମରେ ଭଗବାନ ବିଷ୍ଣୁ ଗୋଟିଏ ଚକ୍ର ଛାଡ଼ିଲେ କହିଲେ ଏ ଚକ୍ର ପଛେ ପଛେ ଯାଉ ସେ ଚକ୍ର ଯୋଉଠି ପଡିବ ତାର ନିମି ଯୋଉଠି ପଡିବ ସେଇ ନିମିର ସ୍ଥାନକୁ ନିରୂପଣ କରି ତମେ ସେଇଠି ଭଗବାନଙ୍କର କଥା କୀର୍ତ୍ତନ କରିବ ସତ୍ସଙ୍ଗ କରିବ।